ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶି ହେଉଛି ତୁଳା ରାଶି ଏବଂ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତ ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ସୂର୍ଯ୍ୟ। ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଶନି। ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଶୁକ୍ର ଏବଂ ରାହୁ। ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ନବମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି କେତୁ। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଫେବୃଆରୀ 2025ରେ। ତ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବଟି ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ମାତ୍ର ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ଉଚ୍ଚସ୍ଥ ଅଛନ୍ତି ଏବଂ କୌଣସି ବି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ମଧ୍ୟ ନାହାନ୍ତି। ତେବେ ଫେବୃଆରୀ ମାସରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଯାଉ ନାହିଁ। ମାତ୍ର ଶୁକ୍ରଙ୍କ ସହିତ ରାହୁ ଯେହେତୁ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ତ ରାହୁ ଆପଣଙ୍କର ମନକୁ ବେଳେବେଳେ ଭ୍ରମିତ କରାଇବେ, ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରାଇବେ ଏବଂ ଆପଣଙ୍କର ଡିସିସନ ପାୱାରକୁ ମଧ୍ୟ ୱିକ୍ କରିଦେବେ। ଅର୍ଥାତ୍ ଠିକ୍ ସମୟରେ ଆପଣ ଠିକ୍ ଡିସିସନ ନେଇପାରିବେ ନାହିଁ। ମାତ୍ର ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ସମସ୍ୟା ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟକୁ ନେଇକି ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଫେବୃଆରୀ 2025ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଫେବୃଆରୀ ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ପଞ୍ଚମ ଭାବରେ ହିଁ ବିରାଜମାନ ଅଛନ୍ତି। ତ ପଞ୍ଚମ ଭାବରେ ଶନିଙ୍କର ସ୍ଥିତି ବହୁତ ହିଁ ମଜବୁତ ରହିଛି, କାରଣ ପଞ୍ଚମ ଭାବର ଅଧିପତି ହୋଇ ଶନି ପଞ୍ଚମ ଭାବରେ ହିଁ ବିରାଜମାନ ଅଛନ୍ତି, ଯାହାକି ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଏହାପରେ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ଆସିବେ, କାରଣ 11 ଫେବୃଆରୀକୁ ବୁଧ ନିଜର ରାଶି ପରିବର୍ତ୍ତନ କରିବେ ଏବଂ 13 ଫେବୃଆରୀକୁ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବେ। ତ 14, 15 ଫେବୃଆରୀ ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ଅଧିକ ଭଲ ରହିବ। ତ ଫେବୃଆରୀ ମାସରେ ଯଦି ଆପଣଙ୍କର ଏକ୍ଜାମ ରହିଛି, ତ 13, 14 ଫେବୃଆରୀ ପରେ ଆପଣଙ୍କ ପାଇଁ ଅଧିକ ଭଲ ରହିବ। ତ ଶିକ୍ଷା କ୍ଷେତ୍ରକୁ ନେଇକି ମଧ୍ୟ ଆପଣଙ୍କର ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଫେବୃଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଶନି ଆପଣଙ୍କର ପଞ୍ଚମ ଭାବରେ ହିଁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ଉଚ୍ଚସ୍ଥ ଅଛନ୍ତି। ତେବେ ଶନି ଏବଂ ଶୁକ୍ରଙ୍କର 1-12ର କନେକ୍ସନ ବନୁଛି। ତ ପ୍ରେମ ଜୀବନ ତ ଆପଣଙ୍କର ବହୁତ ଭଲ ରହିବ, ମାତ୍ର ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମନରେ ଡାଉଟ୍ସ ଆସିବ। ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ଦେଖାଦେବ। ଛୋଟ ଛୋଟ କଥାକୁ ନେଇକି ଆପଣ ପରସ୍ପର ମଧ୍ୟରେ ଝଗଡ଼ା କରିବେ। ତେବେ ଏଇସବୁ ଜିନିଷକୁ ଆପଣଙ୍କୁ ଆଭଏଡ କରିବାର ଅଛି। ଯଦି ଏସବୁକୁ ଆପଣ ଆଭଏଡ କରିଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଫେବୃଆରୀ ମାସରେ ବହୁତ ଭଲ ରହିବ, କାରଣ ଶନି ନିଜର ସ୍ୱରାଶିରେ ଅଛନ୍ତି, ଶୁକ୍ର ମଧ୍ୟ ଉଚ୍ଚ ସ୍ଥିତିରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଫେବୃଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ତ ଆମେ ଯଦି ଦେଖିବା, ତ ସବୁ ଦୃଷ୍ଟିରୁ ହିଁ ଏହି ମାସଟି, ଅର୍ଥାତ୍ ଫେବୃଆରୀ ମାସଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ, କାରଣ ଯେତେ ସବୁ ଗ୍ରହ ରହିଛନ୍ତି, ପ୍ରମୁଖ ଗ୍ରହ ରହିଛନ୍ତି, ସମସ୍ତଙ୍କର ସ୍ଥିତି ବହୁତ ଭଲ ରହିଛି। ତ ମଙ୍ଗଳ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି, ମାତ୍ର ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଛି, ଯାହା ଫଳରେ ଆପଣ ନିଜ ଜୀବନ ସାଥୀଙ୍କ ମଧ୍ୟରେ ଟିକେ ଜିଦ୍ଦି ସ୍ୱଭାବ ଦେଖିପାରନ୍ତି। ମାତ୍ର ମଙ୍ଗଳ ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି, ତ ଫେବୃଆରୀ ମାସରେ ଆପଣ ନିଜର ଜୀବନ ସାଥୀଙ୍କର ଭାଗ୍ୟରେ ମଧ୍ୟ ଉନ୍ନତି ଦେଖିବାକୁ ପାଇବେ। ତାଙ୍କର ପର୍ସନାଲ ଲାଇଫ ହେଉ କିମ୍ବା ପ୍ରଫେସନାଲ ଲାଇଫରେ ହେଉ, ନିଶ୍ଚିତ ଭାବରେ ଗ୍ରୋଥ ଆସିବ। ତାଙ୍କର କ୍ୟାରିୟରରେ ଗ୍ରୋଥ ଆସିବ। ତ ବୈବାହିକ ଜୀବନ ମଧ୍ୟ ଫେବୃଆରୀ ମାସରେ ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଫେବୃଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି, ଅର୍ଥାତ୍ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଚତୁର୍ଥ ଭାବରେ ଏବଂ 11 ଫେବୃଆରୀକୁ ବୁଧ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ନବମ ଭାବର ଅଧିପତି ନବମ ସ୍ଥାନରୁ ନବମ ଭାବରେ ବିରାଜମାନ କରିବେ, ଯାହା ଫଳରେ 11 ଫେବୃଆରୀ ପରେ ଆପଣଙ୍କର ଭାଗ୍ୟ ସର୍ବଶ୍ରେଷ୍ଠ ରହିବ। ତ ବନ୍ଧୁମାନେ, ଫେବୃଆରୀ ମାସରେ ଯଦି ଆପଣ କିଛି ବି ବଡ଼ ଡିସିସନ ନେବା ପାଇଁ ଚାହୁଁଛନ୍ତି, କିଛି ବି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଜିନିଷର କିଣାବିକା କରିବା ପାଇଁ ଚାହୁଁଛନ୍ତି କି କିମ୍ବା ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, ତ ପ୍ରତ୍ୟେକ କ୍ଷେତ୍ରରେ ଫେବୃଆରୀ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ ରହିବ।